ସେ ଓଲଟା ବର୍ଷାରେ ସମସ୍ତଙ୍କୁ ଦୁର୍ବୃତ୍ତ ଜଳକୁ ଛାଡ଼ିଲେ ଏବଂ ତାକୁ ମଧ୍ୟ ଓଡ଼ିଶା ପ୍ରୋଟେଷ୍ଟ କଲା। କିନ୍ତୁ ଯେତେବେଳେ ଆବଶ୍ୟକତା ରହିଛି ସେଥିରୁ ବଞ୍ଚିତ କଲେ ଏବଂ ମହାନଦୀ ଆଶଙ୍କା ହେଲା ଯେ ଧୀରେ ଧୀରେ ଏହା ଏକ ବର୍ଷାଦିନିଆ ନଦୀରେ ପରିଣତ ହୋଇଯିବ, ଲୋକଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବ। ଆମ ସବୁ ତାରି ଉପରେ ନିର୍ଭରଶୀଳ, ଗୃହପାଳିତ ପଶୁଠୁ ଆରମ୍ଭ କରି ମଣିଷଠୁ ଆରମ୍ଭ କରି ଆମ ପିଇବା ପାଣିଠୁ ଆରମ୍ଭ କରି ଚାଷବାସର ପାଣିଠୁ ନେଇକିରି ସବୁ ନିର୍ଭରଶୀଳ। ତେଣୁ ଏଭଳି ସ୍ଥିତି ଥିଲାବେଳେ ଏବଂ ଓଡ଼ିଶା ବାରମ୍ବାର ଏଥିପାଇଁ ଉଦ୍ୟମ କଲାବେଳେ, ବାରମ୍ବାର ଅନୁରୋଧ କଲାପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲାପରେ, ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ ଟିମ୍ ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନିରବଦ୍ରଷ୍ଟା ହିଁ ରହିବା ଦୁର୍ଭାଗ୍ୟଜନକ। ଆମେ ଏଥିପାଇଁ ଗୋଟେ ଅବଧାରଣା ସୃଷ୍ଟି କରାଯାଉଛି ଯେ ମହାନଦୀ ରେ ଓଡ଼ିଶାର ହକ୍, ଯେଉଁ ଆନ୍ତଃରାଜ୍ୟ ନଦୀ ଅଛି ଯାହାକି ଓଡ଼ିଶାର 95,000 ସ୍କୋୟାର କିଲୋମିଟର ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 16 ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା ଏବଂ ତାକୁ ଏ ଆନ୍ତଃରାଜ୍ୟ ଯେଉଁ ଜଳ ପ୍ରବାହ ସେଥିରେ ଛତିଶଗଡ଼ର ସରକାର, ଆମ ପଡ଼ୋଶୀ ସରକାର ତାର ଯେଉଁ ମନମାନି ତାର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା ସେଥିରେ ଯେମିତି ବିଗତ ସରକାର ବିଜେଡ଼ିର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ 2 ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏଇ ଆପଣମାନଙ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାଣିବା ପାଇଁ ଏ ବକ୍ତବ୍ୟ ଆମେ ରଖିବାକୁ ଚାହୁଁଛୁ। ଏବଂ ମହାନଦୀ ଏହାର ମୂଳରୁ ଯେତେବେଳେ ବି ଯେଉଁ ଆନ୍ତଃରାଜ୍ୟ ନଦୀରେ ମହାନଦୀ ଏବଂ ହୀରାକୁଦ ବନ୍ଧ ଭାରତବର୍ଷର ଯେଉଁ ବିଶାଳ ଆମର ଯେଉଁ କହୁଛୁ ନୂଆ ସିଭିଲାଇଜେସନର କୋଣାର୍କ ଏବଂ ତାହା ଆମ ସମସ୍ତଙ୍କ ଜୀବନଧାରାକୁ ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ଥିତିରେ ଏହାର ହେଇଥିଲା ଏବଂ ସେତେବେଳର ଯେଉଁମାନେ ମହାନଦୀ ଅବବାହିକାରେ ଥିବା ମଧ୍ୟପ୍ରଦେଶର ସରକାର ତତ୍କାଳୀନ ଉପର ମୁଣ୍ଡରେ ଥିବା ମଧ୍ୟପ୍ରଦେଶର ସରକାର ଏବଂ ତଳ ମୁଣ୍ଡରେ ଥିବା ଓଡ଼ିଶାବାସୀ ମଧ୍ୟପ୍ରଦେଶବାସୀ ସେମାନଙ୍କ ପାଇଁ ହୀରାକୁଦ ବନ୍ଧରୁ ଥିଲା ଯେ ଏହାର ଯେଉଁ ଜଳ ପ୍ରବାହ ହୀରାକୁଦ ଠାରେ ତାହା 8 ମିଲିୟନ ଏକର ଫିଟ୍ରୁ ଉର୍ଦ୍ଧ ତାକୁ ସେତେବେଳର ମଧ୍ୟପ୍ରଦେଶ ଉପଯୋଗ କରିବ ଏବଂ 12.2 ଉପର ମିଲିୟନ ଏକର ଫିଟ୍ ତାକୁ ଓଡ଼ିଶା ଉପଯୋଗ କରିବ। କିନ୍ତୁ ତାକୁ ଯେତେବେଳେ ନୂଆ ଛତିଶଗଡ଼ର ସରକାର ହେଲା ମଧ୍ୟପ୍ରଦେଶରୁ ଅଲଗା ହେଇକିରି ଦେ ମେଡ୍ ଆନ୍ ଆମ୍ବିସିୟସ୍ ପ୍ଲାନ୍, ସେମାନେ ଗୋଟେ ଯେତିକି ଜଳ ପ୍ରବାହ ନଦୀରେ ନାହିଁ, ଯେଉଁ ଆକଳନ ହୀରାକୁଦ ଉପରେ କରାଯାଇଥିଲା ଯେ ଜଳ ପ୍ରବାହ ହେଉଛି ଆମର 23.9 ମିଲିୟନ ଏକର ଫିଟ୍ ଏବଂ ତାକୁ ଡିପେଣ୍ଡେବୁଲ ଫ୍ଲୋ